विश्व हिंदू परिषद बजरंग दल इचलकरंजी बजरंग दल जय श्री राम। झाडा फडा जाईन की रे हा तू जाईन के मालिक एठी कोन चालिचे ଚାଲିଛି କଣ ଆଉ ଝାଡା ଫାଡା ଯାଇକି ବସିଛୁ ଆଉ କଣ କରିବୁ କାମ ନାହିଁ ତମର କାମ କଣ କରିବୁ ଆରେ ବର୍ତ୍ତମାନ ତ ଲକଡାଉନ ହେଲା ଗାଁରେ କଣ ଆଲୋଚନା କରୁଛନ୍ତି କଣ ହବ କି ରେ ପାଲା ହବ ଆଉ କିରାଟା ହବ ପାଲା ପାଲା ନା ମୋ ଭାଇ ଏଥର ଗାଁରେ ପାଲା କି ଘୋଡା ନାଚ କି ଦଣ୍ଡ ହେଲେ ଚାନ୍ଦା ଦିଆଯିବ ନା କଣ ପାଇଁ ଦିଆଯିବନି ବୁଝିଲ ଖାଲି ସେଇ ପାଲା ଖାଲି ସେଇ ଦାସକାଠିଆ ଖାଲି ସେଇ ଘୋଡ଼ା ନାଚ ପାଲା ହଉଛି ସତ ସେଇ ଗାୟକ ସେଇ ପାଳିଆ ମୋ ବାପ ଯା 14 ବର୍ଷ ସେ ବ୍ରଶ ଘଷୁଥିଲେ ମତେ ଆସି 24 ବର୍ଷ ହେଲାଣି ମୁଁ ଦେଖୁଛି ସେ ଗୁଡାକୁ ଘଷୁଛନ୍ତି ଆମେ ହେଇ ପାଲା ଦେଖିବା ଠିକ କଥା କହିଲୁ ରେ ଭାଇ ତତେ ମୁଁ ଜାଣିକି ପଚାରୁଥିଲି ଠିକ କଥା କହିଲୁ ଆରେ ତୁ ପାଲା କଥା କହୁଛୁ ଆରେ ଯୋଉ ଘୋଡ଼ା ନାଚ ହଉନି କି ରେ ମୋ ବାପା ତା ଦେଖୁଛନ୍ତି ଆମେ ବି ଦେଖୁଛେ ସେଇରା ସେଇ ଏକା ଘୋଡ଼ା ଖାଲି କଲର ଚେଞ୍ଜ ହଉଛି ଏବେ ପୁରା ଦେଖିଥିଲି ଘୋଡ଼ା ନାଚ ଯେ ଘୋଡ଼ା ଏ କଥା ମୁଁ ଜାଣିପାରୁନି କୋଉଟା ଏଥର କଣ କରିବ କଣ ଭାବିଛ କିରା ନାଟକ ହବ ଆଉ କିରାଟା ହବ ଆମ ଗାଁରେ କଣ କହୁଛି ଭାଇ ରୁହବେ ସେ କଣ ଗୋଟେ କହିବ ବୋଲି ମଙ୍ଗଳପୁର ଯିବନି ସାଇଡ ମୁଁ ଗୋଟେ ରୁହରେ ସେ କଣ ଗୋଟେ କହିବ କହୁଛି ଛେନା ଗୁଡଟା କହିବ ସିଏ ଧନ ତ ଆଉ କହନା ତୁ କହିଲେ 2021 ସରିକି 22 ପଳେଇ ଆସିବ ଶଳା ଖନା ଚୁପ ଆରେ ତାକୁ ଚୁପ୍ କଲେ କଣ ହବ କଣ କରିବା କହୁନା ଚାଲୁନ କ୍ଲବ ଘରେ ଆଲୋଚନା କରିବା ଡ୍ରାମା ହବ କି କଣ ହବ ନା ହାଟ ବିଟି ହବ ଏଟା ଆମେ ତ କରିବା ଆଉ ଯାହା ତ କରିବା ଆମେ କରିବା ଡ୍ରାମା କଥାଟା ସିନା କହିଦେଲୁ କଣ କେମିତି କରିବା କହ କଣ କରିବା ଆମେ ତ ସବୁ କରିବା ଆଉ ଓହୋ କମ ଦମ୍ଭିଲାଟା 5 ଜଣ ଆଗରେ କଥା କହିବା ନା 500 ଲୋକ ଆଗରେ ଷ୍ଟେଜରେ କଥା କହିବ ତମେ ତ ତାଡି ପକେଇବ ଆଲୋଚନା ସବୁ ହେଲା କ୍ଲବ ଘରକୁ ଯିବା ଆମ ଗାଁ ଆମେ ସବୁ କରିବା ତାହେଲେ କିଛି କହିବା କଣ କହିଲା କି ଆମେ କିଛି ବୁଝିପାରିଲିନି ତ ଆଉ କିଆ ବାଳକୁ କହିଛୁ ହଉ ଚାଲ ଯିବା ଗାଧେଇ ପାଧେଇ ଖାଇକି ସବୁ କ୍ଲବ ଘରକୁ ଆସ अरे हाय हाय लोगों नरकली अटकली मटकमली ढाली रे किला से ढाली रे ଆରେ ସବୁ ଗାଧେଇ ଖାଇକିନା ସବୁ ଆସିଲେ ବାବାରେ ସବୁ ଶୋଇଲେଣି ଆଉ କଣ ଖାଇ ଦେଇଥିଲୁ ପଖାଳ ଶୁଖୁଆ ଗୁଡା ଆଚ୍ଛା ବଢିଆ କରୁଛୁ ଆଉ ସେ କାଲି ଶୁଣୁ ହଉ ଛାଡ ଆମେ ତ ଡିସାଇଡ୍ କଲେ ଯାତ୍ରା କରିବା ହେଲେ ଆମକୁ ତ କିଛି ଆସିନି ଆଉ ଯୋଉ ଶିକାଶି ଯୋଉ କିଏ କରନ୍ତି ଆପଣ ସେ କଣ ଡାଇରେକ୍ଟର ତୁ ଜାଣିଛୁ ଜାଣିଛୁ ମାନେ ଏବେ ଲଗେଇ ଲଗେଇ ଦିଆ ଫୋନଟା ଆରେ ଲାଗିନି ଆରେ କଣ କହୁଛି କି ତୋତେ ଶଳା କହୁଛି ରେ ଏଇଆ ଶୁଭୁଛି ନା ଖେଳିଆ ହେଇଛି ଆକ୍ଚୁଆଲି ତୋ ପାଖେ ନମ୍ବର ଅଛି ନା ଏମିତି ଡାଉନ୍ ମାରୁଛନ୍ତି ଭାଇ ମୋ ଅଟେ ନମ୍ବରଟା ଅଛି ମୋ ଅଟେ ନଥିଲା ଆଚ୍ଛା ଆଚ୍ଛା ଲଗେଇବା ରଖିଛି କି ଗୀତ ଦେଇଛନ୍ତି କି ରେ ଗଦି ଗୀତ ଓ ଆଉ ତାହେଲେ ଡାଇରେକ୍ଟର ଟେ ନକଲିଆ ହ୍ୟାଲୋ ଭାଇ ନମସ୍କାର ନାଇଁ କଣ ଖାଇବ କି ହଁ ଖାଇସାରିଲଣି ଆଉ କଣ କରୁଛ ଗଡ଼େ ହେଇଛ ନାଇଁ ମ ସେମିତି କିଛି ନାହିଁ ଏମିତି ଗୋଟେ ମନେ ପଡେ ଲଗେଇ ଦେଇଥିଲି ଆଉ ହଁ ଭାଇ ହଁ ନାଇଁ ଗୋଟେ କଥାଟେ ଥିଲା ଆମ ସାହି ପିଲାରା କଣ କିଏ କହୁଥିଲେ ନାଚ ଫାଚ କରିବେ ବୋଲି ହଁ ନା ହଁ ନାଚ ଟିକେ କରିଥାନ୍ତେ ଆଉ ପିଲାମାନେ କାହାକୁ ଆସିନି ଆଉ ଆମେ ଜାଣିଛୁ ତମେ କଣ ଶିଖାଶି ଟିକେ କରୁଛ ନାଇଁ ବିଜି ଅଛ କି ହଁ ଟିକେ ଆସିଥିଲେ ହେଇଥାନ୍ତା ଟିକେ ଶିକ୍ଷା ଦେଇଥାନ୍ତା ଟିକେ ହ୍ୟାଲୋ ହଁ ନା ହଁ
କୋଉଠି କି କ୍ଲବ ଘର ଆଚ୍ଛା ଆଚ୍ଛା ଆମ କ୍ଲବ ଘର ତ ହଁ ଠିକ୍ ଅଛି ମୁଁ ଯାଇ ପହଞ୍ଚୁ କେହି ଦେଖିନାହାନ୍ତି କେହି ଆରେ ତମେ ଫୋନ କରିଥିଲା କିଏ ତୁ ଫୋନ କରିଥିଲୁ ବଡି ମୋର କଙ୍କାଳ ପେଟ ଲାଗିବ ମନ କିଛି ନାହିଁ ଚଳା କରୁଛି ଟେନସନ ନେଇନି ହେଲା କିଛି ନାହିଁ ଆଚ୍ଛା ଆଚ୍ଛା ତମେ ସବୁ ଡ୍ରାମା କରିବ ନା କି ଆଚ୍ଛା କଣ ସବୁ ବହି ତମେ ସବୁ ମନେ ରଖିଛ କରିବ ବୋଲି ଭାବିଛ ଚିନ୍ତା କରୁଛ ଗୋଟେ ବହି ପୁଣି ନାଁ ଜାଣିଥିବ ଟିକେ କହିଲ ସାର୍ ମୁଁ ଜାଣିଛି ଷେଣ୍ଢ ପେଟ ତଳେ କ୍ଷୀର ଗିଲାସ ଆରେ କ୍ଷୀର ଗିଲାସ ନା ବାଲ୍ଟି ତା ବୁନିଆଦିରେ କିଏ କହିଦେଲା ବହି ପଲା ଖିସି ସାରେ ମୁଁ କହିବି ଛେଳି ଡାକୁଛି ବୁଦାକୁ ଚାଲିଆ ପଦାକୁ ଆରେ ତମେ ଖାଲି ଏଇ ରାଜ୍ୟ ବହିଗୁରା ଜାଣିଛ ଛେଳି ଡାକୁଛି ବୋଦାକୁ ଚାଲିଆ ପଦାକୁ କାହିଁ ସେ ପଠାଣ ଡାକିଲା ତାକୁ କାଟିଥାନ୍ତା ସେ ବୋଦାକୁ ବି ଡାକିଲା ସାର୍ ମୁଁ ଜାଣିଛି ଚଢ଼ି ଭାସିଗଲା ବହି ପାଣିରେ ଏଇଟା ଆରେ ତ ଚଢିଗଲା ଟାଇଟାନିକ ଜାହାଜ ସେ ଆଉ କୋଉଠି ପାଇଲା ନଈ ବଢି ଭାସିଗଲା ନନସେନ୍ସ ତ ବୁନିଆଦି ମୁଁ ବହି କହୁଛି ଶୁଣ ନନସେନ୍ସ ଡ୍ରାମା କରିବେ ନା କଣ କରିବେ ମୋ ଇଜ୍ଜତ ଗଲାରେ ତମର କିଛି କରିବା ଦରକାର ନାହିଁ ତମେ ଗୋଟେ କାମ କର ଆଗ ସଳଖିକି ବସିଲୁ ସାଇଜ୍ ବସ ଏପଟେ ସାଇ ଉଠିକି ବସ ଏପଟେ ବସ ତା ଉପରେ ଚଢିଯା ତା ଉପରେ ଖାଇଯିବ अरे वो सुन रेडी तेरे छा गिलास मार ये हाँ ठीक अच्छा जेहेतु गोटे गुरु को तमे डाकिलो हां गुरुर किछि गोटे अछि प्रार्थना तमे गाइबो गुरु को प्रार्थना कि आज हाथ रखिलो ସାର୍ ମୁଁ ଜାଣିଛି शिव बाबा तो जो 32 दांत तो ଜାଣିଛୁ ଗାଇଲୁ ଯା ଗୁରୁ ବ୍ରହ୍ମା ସୁହାକର बड़ा गुरु ब्रह्मा सुहा पुण्य जगह गाइला स्कूल जाइनु बोधे ଆଉ କେ ଜାଣିଛି ठीक है फूल अतर था गुरु हां बाबू खोना नकलियानी अरे के किलो बोपा मातु निछा देखिए कहबो बाबा विष्णु हम देना ना सारे तमे क्या कांदुछो मु बा कहि देबी हैं हा देखा कहली कहली तबे त चाली के देखी हां देखिया हां गुरु ब्रह्मा गुरु विष्णु गुरु देव महेश्वर गुरु परम ब्रह्म तस्मै श्री गुरुदेव
अरे वाह कौन कलू तू अच्छा जा देख तक हाँ पोजीशन करो बाबा ଚାଲି ओहो गुरु ब्रह्मा गुरु विष्णु महेश्वर এইটা যদি ঠিক মানে কইবানি মানে কোন নাটক করে মু জানি পারি আচ্ছা কোন নাটক করিবা তো খালি জোর সুজি হন করিয়া আর কিছু জানি না আচ্ছা ড্রামাটিক করিয়া নাকি ଆଜ୍ଞା ଆଜ୍ଞା ড্রামার আমার 10টা ক্যারেক্টার ଆଜ୍ଞା ক্যারেক্টার মানে কোন রে ଚରିତ୍ର परफेक्ट पिला पाठ पढ़ी अच्छा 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 किए को चरित्र ना मु कहबी तमे हे अनुसार परफॉर्मेंस देखो रेडी तो अच्छा ठीक है अच्छा तमे तो हीरो क्या बोले हां हीरो देखा हीरो दियालो हां मु आयो रे मां हीरो तो छांचो तो कहूनी तू हीरो बोली कौन धनुषर भले बंका गोटे सुतली बांधले बोले 2 घंटा लगे बोले तू कौन हीरो नाची आनिଛୁ कौन हम दौड़छु हां बड़ू रे ହଁ ଜାଣିଛୁ ଦେখ ନାଚିଲୁ ଟିକେ भांगी दे बिना नी तो भांगी दे भांगी दे भांगी दे भांगी दे बिना नी तो भांगी दे अबे चुप भांगी दे ये ड्रामा से नाचू सिकता मोटो मोटो ढीला किसी जानी ये हीरो पूरी तेरे चटे ये ते हीरो को ढीला बस यो तो गीत अंदर पड़े रे आ मो पर सीधा कौन सीधा तू ठिया हो ती सीधा ठिया हो भूत लागियो तोटे भूत लागियो तो ते देखि न डायरेक्ट से कोण दबा प्रेत मत लागियो हां हां तो कथा बुझी हबो ओ पालो हां हां मुंडा तोरो हल्ला हीरो साइड छ ना की अच्छा इन्स्पेक्टर कैरेक्टर को छै की करे रे ସାର୍ ମୁଁ କରି देखा तो पालो हां लो का छाती हां तोड़ा छै हॉल दे तो हाथी मार हेला ठीक है या का इनके कर देलु हां अरे यो तो ब्रेक ठीक है बंदे मात्र तो दुनिया जाए अब प्यार तो बढ़िया देख अच्छा हीरो सोइला इन्स्पेक्टर सोइला इधर तो मुख्य चरित्र होची बड़ भाई कैरेक्टर बड़ भाई तुम की करे बोलो ଆଜ୍ଞା ମୁଁ हैं वो पाला देखिया हां पेंट ठीक है दिखागा पेंट ठीक है दिखागा आउटे तळु भाषा रे अरे टोटल फंसी जीवो हां साटा तो बोल दे हां हां ना बड़ भाई देखाओ अच्छा तमे बड़ भाई अच्छा ठीक है तुम सिचुएशन होची तम भौणी तुमको राखी बांधे बोली कोड़ी 700 रुपया कर बुझिलो भौणी आसुन पाखु तुम ते गोटे को सृष्टि होची ना भौणी टिके देखिबी राखीटा बांधिबो तमे जीव सेठी बांधिया पे सेतले जे पहुंचु तो तुम भौणी हठात तुम पाखे कांदुची तमर बिगठेटे को आसीबो କଣ ନାହିଁ ଫିଲିଂସ୍ ଆସିବ କେମିତି ओ तमर भौणी नै ନା भौणी कर देबी ए भौणी क्या होगे हां वाड़ा आउ तो खन्ना से ओडा शिक्षा करी ओ बेटा दादिया वाला वाला होती जा देखा हां ओ पहले चालली दे घेरा कोमड़ बाहर के छोड़े हां देखा हां देखा कांदलु भूने से कांदलु ये लोग देखा फिल्म से तो हां तो क्या भावने बस से ना कांदी लड़ी को दे भावने भावने लड़ी को रोल को ये एई तो ते कोन रोड आसी बड़ा भावने इको मागला वाला लागी हां चल ठीक हां जा जाओ कान
ଖାଲି ଗୋଟା ଲମ୍ବ ତା ଗୋଟା ଦେପା ଦେଖିଆ ପାଣି ପଡିବ ଏଇଠି ଦେଖିବୁ ହଁ ହଁ ଆଚ୍ଛା ତମେ ତ ଭେଲାନି ଯାଉ ରେ ଶୁଣି ମାନେ ରେଡି ହେଇଥିଲୁ ଭେଲାନି ବାହାରିବୁ ନା କଣ ହଁ ବିଲୁକୁଲ କିଛି ନାହିଁ ରନ୍ଧା ପିଠୁ ପୁରା ସାଇଁ ସାଇଁ ଏଇଭଳିଆ ଖାଇକି ଗଲୁ हाँ ऊपर को सुन रहा हाँ इन लोगों को ये डायरेक्ट पेपर दो ना क्या हाँ अच्छा कौन मिल जाए या हाँ आया मैं मिलने ना कहूँ आई एम ब्लैक वो कल हाँ अच्छा हमारा सिचुएशन हो जी पार्क रे टोकी मसी को खाओ टोकी मसी को खाओ तुम्हें जीवो हठात तुम साइकिल लाइक दे साइकिल लेके मैं मिलने में साइकिल लेके तो दुनिया तक ये लगे तो तू कौन सी मोर साइकिल अछि तो साइकिल ଅଛି ତୁ ହେଲେ ନା ସାଇକେଲ ଅଛି ଓ ସାଇକେଲ ସେ ସାଇକେଲ ଆଉ ହିରୋ ସାଇକେଲ 24 ଇଞ୍ଚିଆ 24 ସେ ସାଇକେଲ ନେଇକି ଯିବୁ ରେପ କରିବାକୁ ହଁ ଠିକ ଅଛି ହଁ ନେଇକି ଯିବୁ ସେଇଟା ପ୍ରାୟ ନୂଆ କରି ଟିକେ ପରିଷ୍କାର କରିଦେବୁ ହେଲା ବୁଝିପାରିଲୁ ହଁ ନେଇକି ଯିବୁ ଦେଖିବୁ ମାନେ ସିଚୁଏସନ ହଉଛି ଦେଖିବୁ ପଛ କଥା ଯିବୁ ନା ପଢା ଯିବୁ ଚଲି କଲୁ କୁଆଡେ ଗଲୁ ଟୁକି ଗାଡ଼ି ଟୋକି ଗଲୁ ହଁ ଖାତେ ବୁଲେଇ ଯା ଏ आ सार को जो आ तो रे करे କଣ ଆରେ ମୁଁ ତତେ କହିଲି ରେ କରିବାକୁ तमे कहलो बा ତୁ ଏ କହିବୁ ଝିଅ ପିଲା ସାର୍ କହିଲେ ରେ କରିବାକୁ ତୁ ଏତେ କହିଲା ନା ତ ହସ ପପାଲ କୋଉ ଦିନ ତୁ ମେଲା ଗାଇବୁ କଣ ଯା ବସେ ଆଇ ଏ ମୋ ଇଜ୍ଜତ ନେଇଯିବ କଣ ମୁଁ କହିଲି ରେ କରିବାକୁ ବସେ ଅନା ନା ତୁ ତେରେ ଛାଣ ନଉଛୁ ତୁ ମେଲା ଗାଇବା ଯୋଗ୍ୟ ଆଇଓ ମୁଁ ତ କହିଲି କୋଡ ପ୍ରୋବ୍ଲେମ କିଛି ନାହିଁ କଣ ହେଇଛି ରେ ପାନ ପାନ କୋଉ ପାନ କଣ ପାନ କଣ ନା କଣ ଖାଇଛୁ ବାପା କ୍ୟାରେକ୍ଟର କରୁ ହଁ ଗୋପାଳ ହଁ ଆଇଲୁ ଦେଖିଆ କେତେ ଚାଲିକି ଆଇଲୁ ଇଲୋ ଗୋପା ହଁ ପାଟିରେ ବେଙ୍ଗ ବସୁଛି ହଁ ତୁ ଚାଲି ପକଉଛୁ ଏଥିରେ ବାପା କୋଉ ବାପା ତୁ ଦିଟା ଛୋଟ ବାପା ହେଁ ଦିଟା ଛୋଟ ବାପା ସେ ଛୁଆ କଥା କଣ ବେ ଆଉ କୋଉ ଛୁଆ କଥା ତୁ କୋଉ ପ୍ରକାରର ବାପା ହବୁ ମାନେ ଦୁଃଖୀ ବାପା ନା ଶିଳ୍ପପତି ବାପା ଇଏ ବଡ ବଡ ମାନେ ଖାନଦାନୀ ବାପା ଖାନଦାନୀ ବାପା ଗୋପାଳ ଖାନଦାନୀ ବାପା ପୁଣି ପାନ ଖାଇକି ନା ଖାନଦାନୀ ମାନେ ପାନ ଖାଇବେନି ଆଉ ତାହେଲେ ଠିକ ଅଛି ଆଉ ପ୍ରକୃତ କଥାରେ କଥା ତୁ କହୁଛୁ ତୁ ହଉ ପ୍ରକୃତ ବାପା ଆଚ୍ଛା କହିଲୁ ବୋହୁମା ବୋହୁମା ଏ ବୋହୁମା ଚା ତ ବି ଆଉ ଦେ ପେପର ଆଣିବ ନେ ପନେ ଚାଲ ବୋହୁମା ତୁ ପା ଶିଳ୍ପପତି ଫାଦର ରେ ଏମିତି କଣ କହୁଛୁ ବୋହୁମା ପେପର ଖଣ୍ଡ ଆଉ ଚା ଟିକେ ଧରିକି ଆସିଲ ଏ କହିଲୁ ବୋହୁମା ହଁ ପେପର ଖଣ୍ଡେ ଆଉ ଚା ଟିକେ ଧରି ଆଇଲ अरे ठीक रे जाके घुमा ବୋହୁମା हां तापरे ଟିକେ ଚା କୁ ଆଉ ପେପର ଟା ଆଣିବ टिके चा को पेपर क्या अफिया दे तो ସେ ପେଟ ଟିକେ ଗ୍ୟାସ ହେଇଯାଉଛି ମୋର है धारा अपना ये नहीं कि ଆଜ୍ଞା डायरेक्ट हो जाए हां हो गया ना हैं गा तो ये से करे आलो दिना सीधा क्या तू ये छाटी पिटी होना दादा छाटी पिटी करके सब सोई लागे तू होचू बुढ़ा कमेडी कोन बुढ़ा कमेडी माने घर भंगा टाउटर हां तो पुओ होची हां फेर आइले हां आ कुंडा ना तो चाबली देखले तो कुंठुनी हाती हां ये हो तो स्त्री नहीं आओ कौन है तू देखो कौन कौन तो नाम सुनी जीवो काडा ये तो पुओ कौन ना ये जेते जा जुआडे जीवो तू हाती रे जीवो हां वर्तमान सिचुएशन होची ये होची कोन ता स्त्री बास ता स्त्री तोर बहु बहु वाह परफेक्ट ये प्रकृत छात्र बुझिलु बर्तमान ये ताकू डाकियो कोर्स नाही हां तो डाकी मेरे तू डाकी हां केन डाकी हो भाई फोन तारी हो एटा उठे हां एटा दिन कहो हे को डाली लोक ना ଆଉ ଜାଣି ମୋର କି हां ओ का ए लोके डाका करे सिकी जो को बहु ମତା तू तो क्या कर पड़ा दे दिया तू तो
ହଁ ବାପା କହ ବହୁ ହଁ ଆମ ପୁଅ ଡାକିଛି ରାତିରେ ଯିବୁ ଘରକୁ ଏଇଠି କହନ୍ତୁ ଆଉ ସେ ତ ବୋହୁ ନା ସେ ପତ୍ର ନେଇ ବୋହୁଟା ଆଉ ସେ କହୁଛି ବେଲୁଣ ଫୁଟିବ ଆଗକୁ ତମ ବୁନିଆ କ୍ରିକେଟ ଆମ କରିଥିଲା ତୁ କାହିଁ ପଛୁ କାକୁ ବସଉଛୁ ରେ ପପନ ଖାଉଛ ଗରମ ନାଗୁଛି ଗରମ ଲାଗୁଛି ତୁ ତ ଖୋଲି ସାରିଲୁ ନା ପରିଶ୍ରମ କରି ତାଳି ପକେଇଛୁ ଆମେ ଡ୍ରାମା କର ନା ଯୋଉଦିନ କରିବା ହେଲା ହେରା ହବନି ଛାଡ଼ ହେରା ବିଲକୁଲ ହବନି ଅନେଇଲ ଏରା ବିଲିଆନେ ନା ମୋ ବାଳ କରିବ ଏରା ହବନି ମୋର ହେଇଥିଲା ଯେ ଏ ଶଳାଙ୍କ ପାଇଁ ହବନି ହେରା କିନା ନାଚ ଭାଜା ହବନି ବୁଝିଲ ଭାଇ ଏରା ଏଇ ନାଚ ଫାଚ ଏରା ଆମ ଦ୍ୱାରା ହବନି ଏଇ ଦାସକାଠିଆ ପାଲା ଦଣ୍ଡ ଏରା ଦେଖିକି ଆମେ ମେଣ୍ଟେନ କରିବା ଯାହା ହଉଛି ଦେଖ